ସମସ୍ତ ଇଷ୍ଟ ପ୍ରାଣ ଗୁରୁ ଭାଇ ଓ ମା ମାନଙ୍କୁ ମୋର ଆନ୍ତରିକ ଶ୍ରଦ୍ଧା, ପ୍ରୀତି, ରାଓ, ଜୟଗୁରୁ। ଆମେମାନେ ଯେତେବେଳେ ସତ୍ସଙ୍ଗମାନେ ଯେତେବେଳେ ବିପଦ ଆପଦରେ ପଡ଼ୁ, ଆମେ ଠାକୁରଙ୍କୁ ଡାକୁ। ସତରେ କ'ଣ ଠାକୁର ଆମ ଡାକ ଶୁଣନ୍ତି? ଏ ବିଷୟରେ ଜଣେ ଦାଦା ଠାକୁରଙ୍କୁ ପ୍ରଶ୍ନ କରିଲେ, ଠାକୁର, ଆମେ ବିପଦ ଆପଦରେ ପଡ଼ି ଆପଣଙ୍କୁ ଯେତେବେଳେ ଆକୁଳ ଭାବେ ଡାକୁ, ସେତେବେଳେ କ'ଣ ଆପଣ ଡାକ ଶୁଣିପାରନ୍ତି? ଠାକୁର ସ୍ମିତ ହାସ୍ୟରେ କହିଲେ, ତୁମମାନଙ୍କର ଅନ୍ତରର ଠାକୁର ଯେତେବେଳେ ଶୁଣିପାରନ୍ତି, ସେତେବେଳେ ମୋର ଶୁଣିବା ସହିତ ସମାନ ହୁଏ। ଆମମାନଙ୍କର ଠାକୁର କାହାକୁ ଛାଡ଼ି ନାହାନ୍ତି, ସେ ସମସ୍ତଙ୍କ ସଙ୍ଗେ ହିଁ ଅଛନ୍ତି। ଫଳ କଥା, କେବଳ ସେ ହିଁ ଅଛନ୍ତି ବହୁ ରୂପରେ, ବହୁ ଭାବରେ। ଆମେ ଯେଉଁଠାରେ ଯେତେ ପରିମାଣରେ ବିମୁଖ ତାଙ୍କ ପ୍ରତି, ସେ ମଧ୍ୟ ସେଠାରେ ସେତେ ପରିମାଣରେ ଅପ୍ରକଟ ଆମମାନଙ୍କ ପାଖରେ, ଜାଣତରେ ଅଜାଣତରେ। ତାଙ୍କ ସହିତ ହିଁ ଆମେ ଘର କରିଛୁ। ତାଙ୍କର ଦେଇଥିବା ଯାହା କିଛି ସବୁ ହିଁ ଆମେ ଚାହୁଁ, କିନ୍ତୁ ଏମିତି ହିଁ ଅକୃତଜ୍ଞ ଯେ ତାଙ୍କୁ ଚାହୁଁନା। ତଥାପି ସେ ଆମମାନଙ୍କ ପ୍ରତି ବି ବିମୁଖ ହୁଅନ୍ତି ନାହିଁ। ପ୍ରତୀକ୍ଷାରେ ସମୟ ଗଣନ୍ତି, କେବେ ତାଙ୍କୁ ଚିହ୍ନିବୁ, ଚାହିଁବୁ। ଯେଉଁଦିନ ବାସ୍ତବିକ ଭାବରେ ତାଙ୍କୁ ଚାହୁଁ, ସେଦିନ ସବୁ ଯୋଡ଼ିଯାଏ, ସବୁ ଭରେ, ସବୁ ଶୂନ୍ୟତାର ଆକାଶରେ ବ୍ୟାପ୍ତ ହୋଇ ସେ ହିଁ ଧରା ଦିଅନ୍ତି ଆମମାନଙ୍କ ପାଖରେ। ଶ୍ରୀ ଶ୍ରୀ ଠାକୁର ଆଜି ରକ୍ତ ମାଂସ ସଂକୁଳ ନର ଶରୀରରେ ଆମ ଗ୍ରହଣରେ ନାହାନ୍ତି ସତ୍ୟ, କିନ୍ତୁ ସୂକ୍ଷ୍ମ ଶରୀରରେ ଥିଲେ, ଅଛନ୍ତି ଏବଂ ରହିବେ ମଧ୍ୟ ଅନନ୍ତ କାଳ ଧରି। ଚିରନ୍ତନ ତାଙ୍କ ସହିତ କିପରି ଯୁକ୍ତ ହୋଇ ରହିହେବ, କିପରି ତାଙ୍କୁ ଅନ୍ତରରେ ଜାଗ୍ରତ କରିହେବ, ସେଥିପାଇଁ ଦେଇଛନ୍ତି ଅନେକ ସହଜ ପଥ ଓ ଦିବ୍ୟ ସଂକେତ। ତାଙ୍କର ପ୍ରତ୍ୟାଶା ଥିଲା ଓ କହୁଥାନ୍ତି, ମୁଁ ତୁମମାନଙ୍କ ମଧ୍ୟରେ ବଞ୍ଚି ରହିବାକୁ ଚାହେଁ। ମୋର କଥା ଗୁଡ଼ିକ ତୁମେମାନେ ଅବିକୃତ ଭାବରେ ମଣିଷର ଦ୍ୱାର ଦେଶରେ ପହଞ୍ଚାଇ ଦିଅ। ଏହା ମଧ୍ୟ କହିଛନ୍ତି, ମୋ ନାମରେ ଦେଖିବ ଅନେକ ମନ୍ଦିର ହେବ, କିନ୍ତୁ ମୋର ଇଚ୍ଛା ତୁମମାନଙ୍କର ହୃଦୟଟା, ଚଳମାନ ଜୀବନଟା ମୋର ଜାଗ୍ରତ ମନ୍ଦିର ହେଉ ଏବଂ ମୋତେ ତୁମେମାନେ ସର୍ବତ ବହି ନେଇ ଘୁର। ଧର୍ମ ମଣିଷର ଜୀବନ ମଧ୍ୟରେ ନ ରହିଲେ, ଆଚରଣର ମଧ୍ୟରେ ନ ରହିଲେ, ଧର୍ମ ସଙ୍ଗ ଥିବା ସତ୍ତ୍ୱେ ବି ଧର୍ମ ଲୋପ ପାଏ। ଏଥର ମୋ ସେହି ବେପାରଟା ଘଟାଇବାକୁ ଦିଅ ନାହିଁ। ମୋର କଥା ଗୁଡ଼ିକ ମନେ ରଖ ଏବଂ ମୋର କଥା ଗୁଡ଼ିକୁ ପୃଥିବୀର ଲୋକ ଯେପରି ଜାଣିପାରନ୍ତି, ସମୟ ମତ ତାର ବ୍ୟବସ୍ଥା କରିଯାଅ। କିଏ କେତେବେଳେ ଉପଯୁକ୍ତ ଲୋକ ଆସିବ ଠିକ୍ କ'ଣ? ତେବେ ମୋର କାର୍ଯ୍ୟଟା ହେଲା ଈଶ୍ୱର କୋଟି ପୁରୁଷର କାର୍ଯ୍ୟ। ଯୁଗେ ଯୁଗେ ସେମାନେ ଆସନ୍ତି, ଈଶ୍ୱର ଛଡ଼ା କିଛି ହିଁ ସେମାନଙ୍କୁ ମଜାଇପାରେ ନା।